କିନ୍ତୁ ଏପଟେ ଅପେକ୍ଷା କରିଛି କୋବଳ ଆସ୍ତି, ଏପଟେ ଅପେକ୍ଷା କରିଛି ସେଇ ରାଜସିଂହାସନ, ଏପଟେ ଅପେକ୍ଷା କରିଛନ୍ତି ଅଶ୍ୱାରୋହୀ ଗଜାରୋହୀ ପଦାତିକ ସୈନ୍ୟ। କେତେବେଳେ ଆସିବେ ମହାରାଜ, ଆରୋହଣ କରିବେ ରାଜସିଂହାସନରେ, ତାହା ମଧ୍ୟ ଅପେକ୍ଷା କରିଛି ରାଜଦରବାର। ଆଉ ଅଳ୍ପ ଘଣ୍ଟା ପରେ ଆରମ୍ଭ ହେବ 76ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପ୍ରବଳ ଉତ୍ସାହ ଲୋକଙ୍କ ମନରେ ଥିବାବେଳେ ବର୍ତ୍ତମାନ ସମୟରେ ଆମେ ଅଛୁ ମହାରାଜା କଂସ ଭୂମିକାରେ ଅଭିନୟ କରିବାକୁ ଯାଉଥିବା ହୃଷିକେଶ ଭୋଇଙ୍କ ସହ। ତେବେ ତାଙ୍କ ସହ ଆଲୋଚନା କରିବା, ଆଜ୍ଞା କାଣ କହିବେ, କେତେ ଉତ୍ସାହ ଅଛି, ଆଉ ଅଳ୍ପ ସମୟ ପରେ ଏଇ ମଥୁରା ନଗରୀ, ଏ ବରଗଡ଼ ମଥୁରା ନଗରୀ ପାଲଟିଯିବ ଏବଂ ଆପଣଙ୍କର ଆଦେଶରେ ଏମାନେ ସମସ୍ତେ ସେଇ ନିର୍ଦ୍ଦେଶକୁ ମାନି ଚାଲିବେ, କ'ଣ କହିବେ ଆଜ୍ଞା? ସର୍ବପ୍ରଥମରେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଏଇ ନନ୍ଦିଘୋଷ ଟିଭି ମାଧ୍ୟମରେ ଆଜି ମୁଁ ଏଇ ସମଗ୍ର ଓଡ଼ିଶାବାସୀ ତଥା ଭାରତବର୍ଷ ଏବଂ ସମଗ୍ର ବିଶ୍ୱର ଆବାଳ ବୃଦ୍ଧ ବନିତାଙ୍କୁ ଆଜି ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ଏବଂ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ଆରମ୍ଭ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ଆଜି ଯେହେତୁ ଆଉ କିଛି ଘଣ୍ଟା ସମୟ ବାକି ଅଛି, ଆଜି ସମସ୍ତଙ୍କର କଳାକାରମାନଙ୍କର ମୁହଁରେ ହସ ଉଦ୍ଦୀପନା ଆଜି ଜଣାପଡ଼ିଯାଉଛି ଯେ ନିଶ୍ଚୟ ଯେତେବେଳେ ଧନୁଯାତ୍ରା ଆରମ୍ଭ ହେବ ନିଶ୍ଚୟ ବହୁତ ସୁନ୍ଦର ଭାବରେ ହେବ, ବହୁତ ସୁନ୍ଦର ବର୍ଷ। ଏ ବର୍ଷ ଆମେ ନାଟ୍ୟାଭ୍ୟାସ ମଧ୍ୟ କରିଛୁ, ଆଉ ଦର୍ଶକମାନଙ୍କୁ ନିଶ୍ଚୟ ଆମେ ଖୁସି କରିବୁ। କିନ୍ତୁ ଏପଟେ ଅପେକ୍ଷା କରିଛି କୋବଳ ଆସ୍ତି, ଏପଟେ ଅପେକ୍ଷା କରିଛି ସେଇ ରାଜସିଂହାସନ, ଏପଟେ ଅପେକ୍ଷା କରିଛନ୍ତି ଅଶ୍ୱାରୋହୀ ଗଜାରୋହୀ ପଦାତିକ ସୈନ୍ୟ। କେତେବେଳେ ଆସିବେ ମହାରାଜ, ଆରୋହଣ କରିବେ ରାଜସିଂହାସନରେ, ତାହା ମଧ୍ୟ ଅପେକ୍ଷା କରିଛି ରାଜଦରବାର। ଆଉ କିଛି ସମୟ ବାକି ଅଛି, ଆଜି ସୁନ୍ଦର ଭାବରେ ଅଭିନୟ ହେବ। ମୁଁ ଗୋଟିଏ କଥା ଆମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୁଁ ସୂଚନା ମୁତାବକ ତାଙ୍କୁ ଜଣାଇ ଦେଉଛି ଯେ ଯେଉଁ 11 ଦିନ ଧରି ହେବ ଧନୁଯାତ୍ରା ମହୋତ୍ସବ, ଏଇ 11 ଦିନ ଧନୁଯାତ୍ରା ମହୋତ୍ସବରେ ଗାଁ ଦାଣ୍ଡ, ଯାହାକି ଦ୍ୱାର ସମ୍ମୁଖରେ ଚ୍ୟୁତପତ୍ର ସହିତ ପୂର୍ଣ୍ଣ କଳସୀ ସ୍ଥାପନ କରି ପରିବେଶ ସୁରକ୍ଷା ସହିତ ପରିବେଶକୁ ସ୍ୱଚ୍ଛତା ରଖିବାର ତାଙ୍କର ନିଜର ଦାୟିତ୍ୱ, ଏ ହେଉଛି ମୋର ଆଦେଶ ମଧ୍ୟ ଯେ ପରିଷ୍କାର ପରିଚ୍ଛନ୍ନତା ଯଦି ରଖିବା ମଥୁରା ନଗରୀକୁ, ତାହେଲେ ରୋଗକ୍ରାନ୍ତରୁ ମଧ୍ୟ ସମସ୍ତେ ମୁକ୍ତି ପାଇବା। ତା ସହିତ ଏଇ ଧନୁଯାତ୍ରା ମହୋତ୍ସବରେ ମାଦକ ଦ୍ରବ୍ୟ କେହି ଯେମିତି ସେବନ ନ କରନ୍ତୁ ଏବଂ ଗୁଟ୍କା, ଏଇଟା ମଧ୍ୟ ଶରୀର ପକ୍ଷେ କ୍ଷତିକାରକ, ତାହା କେହି ସେବନ କରନ୍ତୁ ନାହିଁ। ଯଦି ବା ଜନଗହଳି ଭିତରେ କିଏ ଯଦି ସିଗାରେଟ୍ ଟାଣେ, ତାହେଲେ ତାକୁ 200 ସ୍ୱର୍ଣ୍ଣ ମୁଦ୍ରାରେ ଜରିମାନା କରିବ ମହାରାଜା କଂସ। ତେବେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ଲୋକେ ନିଜର ଯେଉଁ ପ୍ରସ୍ତୁତି ରଖିଛନ୍ତି, ସେ ପ୍ରସ୍ତୁତି ଆଜି ସମ୍ପୂର୍ଣ୍ଣ ହୋଇସାରିଛି। ଆଉ ଅଳ୍ପ ଘଣ୍ଟାର ସମୟ ପରେ ଦେଖିବା ଯଦି, ତାହେଲେ ରାଜାଙ୍କର ଆଦେଶ ନିର୍ଦ୍ଦେଶକୁ ସମସ୍ତେ ପାଳନ କରିବେ ଏବଂ ଲୋକଙ୍କ ଭିତରେ ଯେଉଁ ପ୍ରବଳ ଆଗ୍ରହ ରହିଛି ଆମେ ମହାରାଜାଙ୍କଠୁ ବୁଝିବା, ଆପଣଙ୍କର ସେ ମାନେ କ'ଣ ରହିବ ଯେତେବେଳେ କୃଷ୍ଣ ବଳରାମ ଆସିବାର ଅଛି, ଆପଣଙ୍କ ଭିତରେ କେମିତି ସେଇ ପରିବେଶକୁ ଆପଣ କେମିତି ସନ୍ତୁଳିତ କରିବେ, ଯେଉଁ ଷଡ଼ମଲ୍ଲକୁ ନେଇକି ଆପଣ କ'ଣ ନିର୍ଦ୍ଦେଶ ଦେବେ, କେମିତି ରହିବ ଆପଣଙ୍କର ସମସ୍ତ ସେଇଟା ତ ପର୍ଯ୍ୟାୟକ୍ରମେ ଯେଉଁଟା ଧନୁଯାତ୍ରାର ଆମର କାର୍ଯ୍ୟସୂଚୀ ରହିଛି ନାଟ୍ୟ ଅଭିନୟର, ସେଇଟା ଦୈନନ୍ଦିନ 11 ଦିନର ପ୍ରୋଗ୍ରାମ। ସେଇ ପ୍ରୋଗ୍ରାମରେ ପ୍ରଥମ ଦିନ ଯେତେବେଳେ ଆମେ ଷଡ଼ମଲ୍ଲକୁ ପ୍ରେରଣ କରୁଛୁ ଗୋପନଗ୍ରକୁ, କୃଷ୍ଣ ଜନ୍ମ ନେଇଛି ବୋଲି ସମ୍ବାଦ ପାଇଲା ମାତ୍ରକେ ମହାମନ୍ତ୍ରୀ ଷଡ଼ମଲ୍ଲଙ୍କ ସହିତ ଯିବେ ପୁତନା ସୁନ୍ଦରୀ, ସମଗ୍ର ଗୋପନଗ୍ରକୁ ଧ୍ୱଂସିତ କରି ଯେତିକି ଅଛନ୍ତି ଦୁଗ୍ଧପସ୍ୟ ଶିଶୁ ସମସ୍ତଙ୍କୁ ନିହତ କରିବେ, ତାପରେ ପ୍ରତ୍ୟାବର୍ତ୍ତନ କରିବେ ମୋରି ପାଖକୁ। ସେଇ ସମୟରେ ଅଟ୍ଟହାସ୍ୟ କରିବ ମହାରାଜା କଂସ, କାର୍ଯ୍ୟ ହୋଇଛି ସଫଳ ବୋଲି।
निहाती भाव आप शुणुते महाराजा कंसंकर अटहास्य थरी उठ मथुरापुर तेज मथुरावासी जो दीर्घ दिन अपेक्षा आज आउ अल्प समय पर सर एवं लोकों भितर जो व्यग्रता अच्छी ता प्रतिफलित हेबो एवं यही विश्व प्रसिद्ध बरगढ़ धनुजात्रा को देश विदेश लोक आसबे देखिबे एवं ताहाकु निज निजर मजा मध्य उठेबे। बरगढ़ रु हिमांशु शेखर नंद नंदीघोष टीवी।